ନମସ୍କାର ଦେଖୁଛନ୍ତି ଏଟିଭି ନ୍ୟୁଜ ଆଜିର ମୁଖ୍ୟ ଖବର ବିଧାୟକ ରାଗି ନିଆଁବାଣ ଲୋକଙ୍କ ଆଗରେ ଯନ୍ତ୍ରୀକୁ ପାଞ୍ଚ ମିନିଟ୍ରେ ଶହେ ଥର ଉଠବସିବା ପାଇଁ ଦଣ୍ଡବିଧାନ କଲେ ଶହେ ଥର ଉଠବସ ନହେଲେ ଲୋକେ ତାଙ୍କୁ ପିଟନ୍ତୁ ବୋଲି ବିଧାୟକ ନିର୍ଦ୍ଦେଶ ଦେଲେ ସରକାରୀ କାମରେ ଠକେଇ କରିବ ତ ସର୍ବସାଧାରଣଙ୍କ ଆଗରେ ଦଣ୍ଡିତ ହେବାକୁ ପଡ଼ିବ ଏମିତି କଡ଼ା ଆଭିମୁଖ୍ୟ ନେଇଛନ୍ତି ଆମ ନବନିର୍ବାଚିତ ବିଧାୟକ ଏକ ନୂଆ ରାସ୍ତା ନିର୍ମାଣରେ ଠକେଇ ହୋଇଥିବାର ପ୍ରମାଣ ପାଇଁ ରାଗି ନିଆଁବାଣ ହୋଇଛନ୍ତି ପୂର୍ତ୍ତ ବିଭାଗର ଜଣେ ଯନ୍ତ୍ରୀକୁ ଡକାଇ ସର୍ବସାଧାରଣରେ କାନ ଧରି ଉଠବସ କରାଇଛନ୍ତି ଘଟଣାଟି ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି ପୂର୍ତ୍ତ ବିଭାଗର ଜଣେ କନିଷ୍ଠ ଯନ୍ତ୍ରୀଙ୍କୁ ଉଠବସ କରାଇଛନ୍ତି ପାଟଣାଗଡ଼ର ନବନିର୍ବାଚିତ ବିଧାୟକ ସରୋଜ ମେହେର ତେବେ କାହିଁକି ଉଠବସ କରାଇଲେ ବିଧାୟକ ତାହା ଜାଣିବାକୁ ପଡ଼ିବ ଲୋକମାନଙ୍କ ଟ୍ୟାକ୍ସ ଟଙ୍କାରେ ତିଆରି ହେଉଥିବା ବିଭିନ୍ନ ଉନ୍ନୟନ ଯୋଜନାର ଅର୍ଥକୁ ଯନ୍ତ୍ରୀମାନେ ନିମ୍ନମାନର କରାଇ ଠିକାଦାରଙ୍କ ସହିତ ମିଶି ଚଳୁ କରିଦେଉଥିବା ଅଭିଯୋଗ ହୋଇଛି ଗତକାଲି ବୁଧବାର ଅପରାହ୍ନ ସମୟ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବେଲପଡ଼ା ଗସ୍ତରେ ଯାଇଥିଲେ ନବନିର୍ବାଚିତ ବିଧାୟକ ସରୋଜ ମେହେର ଆଉ ଏହି ସମୟରେ ସ୍ଥାନୀୟ ଅଧିବାସୀଙ୍କ ସହ ବିଧାୟକଙ୍କ ଆଲୋଚନା ହୋଇଥିଲା ତେବେ ମଣ୍ଡଳଠାରୁ ବେଲପଡ଼ା ଯାଏ ନିର୍ମାଣ ହେଉଥିବା ବାଇପାସ୍ ରୋଡ଼କୁ ନେଇ ବିଧାୟକଙ୍କ ନିକଟରେ ଅଭିଯୋଗ କରିଥିଲେ ସ୍ଥାନୀୟ ବାସିନ୍ଦା ନିମ୍ନମାନର ରାସ୍ତା କାମ ହୋଇଥିବା ନେଇ ଅଭିଯୋଗ କରିଥିଲେ ଏପରିକି ବିଧାୟକଙ୍କ ସାମ୍ନାରେ ନିମ୍ନମାନର କାମ ହୋଇଥିବା ନେଇ ପ୍ରମାଣ ଦେଇଥିଲେ ଲୋକେ ହାତରେ ଏବଂ କୋଡ଼ିରେ ରାସ୍ତାର ପିଚୁ କାଢ଼ିଥିଲେ ଆଉ ରାସ୍ତାରୁ ଅତି ସହଜରେ ମଧ୍ୟ ପିଚୁ ଉଠିଯାଇଥିଲା ସ୍ଥାନୀୟ ଅଧିବାସୀଙ୍କ ଅଭିଯୋଗ ପରେ ଆକ୍ସନ ମୋଡ଼କୁ ଚାଲି ଆସିଥିଲେ ବିଧାୟକ ସରୋଜ ମେହେର ସଙ୍ଗେ ସଙ୍ଗେ ରାସ୍ତା ନିର୍ମାଣ କରୁଥିବା ପୂର୍ତ୍ତ ବିଭାଗର କନିଷ୍ଠ ଯନ୍ତ୍ରୀ ଜୟକାନ୍ତ ସବରଙ୍କୁ ଘଟଣାସ୍ଥଳକୁ ଡାକିଥିଲେ ବିଧାୟକ ନିମ୍ନମାନର ରାସ୍ତା କାମ ନେଇ ତାଙ୍କଠାରୁ କୈଫତ ମାଗିବା ସହ ପାଞ୍ଚ ମିନିଟ୍ରେ ଶହେ ଥର ଉଠବସ ହେବାକୁ କହିଥିଲେ ଏପରିକି ସର୍ବସମ୍ମୁଖରେ ତିନିରୁ ଚାରି ଥର ଉଠବସ ହୋଇଥିଲେ ଏହି ସରକାରୀ ଅଫିସର ଏହି ଘଟଣାର ପୁରା ଭିଡ଼ିଓ ମଧ୍ୟ ମୋବାଇଲ ଫୋନ୍ରେ ରେକର୍ଡ ହୋଇଥିଲା ଏହି ଘଟଣାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଏହା ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି ବିଧାୟକଙ୍କ ଏଭଳି କାର୍ଯ୍ୟାନୁଷ୍ଠାନକୁ କିଛି ମହଲରେ ସ୍ୱାଗତ କରାଯାଇଥିବା ବେଳେ ଜଣେ ଆଦିବାସୀ ଅଫିସରଙ୍କୁ ସର୍ବସମ୍ମୁଖରେ ଏଭଳି ଦଣ୍ଡ ଦେବା ଉଚିତ ନୁହେଁ ବୋଲି ମତ ପ୍ରକାଶ ପାଇଛି ଏପରିକି ଏହି ଘଟଣାକୁ ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ସଂଘ ତରଫରୁ ତୀବ୍ର ବିରୋଧ କରାଯାଇଛି ବଲାଙ୍ଗୀରର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ ଏଟିଭି ନ୍ୟୁଜ ଶହେ ତରୁ ୱାନ୍ ହଣ୍ଡ୍ରେଡ଼